ନା ଥାଉ ପଢ଼ିଥାଉ, ସେ ଲାଷ୍ଟକୁ ଉପରକୁ ଦେଲାବେଳକୁ କାଟିଦେବ, ପଢ଼ିଥାଉ ତମେ ଏଇଟା ଦେଖ ଦେଖ ଗଲୁ ଝିଅ ଗଲ ସେପଟକୁ ଉଠେଇବ ସେ ଉଠେଇବେ ପୁଅ ଛାଡ଼ ଖେଳେ ସେ ତାଙ୍କ ଛାଡ଼ ସେ ଉଠେଇବେ ଚାରି ଜଣ ଧର ଘୋଡ଼େଇ ଦିଅ ନା ସିଏ ଧରିପାରିବନି ତମେ ଗୋଟେ କାମ ନାଇଁ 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 ଗୋଟେ ପଟେ ଧରିପାରିବନି ନାଇଁ ଧରି ତାର ଚାରିଟା ଯାହା ନିୟମ ନା ତମେ କହିବ ମୁଁ ଏକୁଟିଆ ଧରି ପକେଇବି ନାଇଁ ନାଇଁ ଧରିବ ସିଏ ଅଛି ମଧୁ ଅଛି ଧରିବ ମଧୁ ପଛକୁ ଆସେ ମଧୁ ପଛକୁ ଆସେ ପୁଅ ତୁ ଆଗକୁ ଯା ଆଗକୁ ଅଛୁ ତୁ ଆଗକୁ ଯା ହଁ ନାଇଁ ଏଇପଟକୁ ଯିବ ହଁ ଆହେ ଦଶ ଦିଗ ପାଳେ ଆଜି ଏ ଶବ ଦାହ କଲୁ ଏଥିରେ ଯଦି ଜୀବ ଥାଏ ତମେ ସାକ୍ଷୀ ଆମର କିଛି ଦୋଷ ନାହିଁ ଆହେ ଦଶ ଦିଗ ପାଳେ ଆଜି ଏ ଶବ ଦାହ କଲୁ ଏଥିରେ ଯଦି ଜୀବ ଥାଏ ତମେ ସାକ୍ଷୀ ଆମର କିଛି ଦୋଷ ନାହିଁ ଆହେ ଦଶ ଦିଗ ପାଳେ ଆଜି ଏ ଶବ ଦାହ କଲୁ ଏଥିରେ ଯଦି ଜୀବ ଥାଏ ତମେ ସାକ୍ଷୀ ଆମର କିଛି ଦୋଷ ନାହିଁ।